ଗ୍ୟାଙ୍ଗଷ୍ଟର ଯେତେବେଳେ ଆସିଥାନ୍ତି ଟ୍ରିଟମେଣ୍ଟ ହେବା ପାଇଁ ସେତେବେଳେ ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଥାଏ? କନଭିକ୍ଟ ଅପିଲ୍ ପିରିୟଡ଼ରେ ପେଣ୍ଡିଂ ଥାଉ ବା ତା'ର କେସ ସୁପ୍ରିମକୋର୍ଟ ଯାଏ ମଧ୍ୟ କେସ ସରିଯାଇଥାଉ, ଯେଉଁ କେସ୍ ଯାକ ଯେତେବେଳେ ଗୋଟେ ଲୋକକୁ ଜେଲ୍ ପରିସର ଭିତରେ କୌଣସି ପ୍ରକାର ସାମାନ୍ୟତମ ତାକୁ ଦେହର ଖରାପ ବୋଲି କମ୍ପ୍ଲେନ୍ କରେ, ପ୍ରଥମେ ଯଦି ସବ୍ଡିଭିଜନାଲ ଲେବୁଲରେ ଥାଏ ଗୋଟେ ଫାର୍ମାସିଷ୍ଟ ଲେବୁଲରେ ଜଣେ ଲୋକ ରହନ୍ତି, ଏବଂ ଯଦି ଡିଷ୍ଟ୍ରିକ୍ଟ ଲେବୁଲରେ ଥିଲେ ଜଣେ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଆଟାଚ୍ ଥାଆନ୍ତି ଜେଲ୍ରେ, ତାଙ୍କୁ ସେଠି ଟ୍ରିଟମେଣ୍ଟ ଦେବା ପାଇଁ ଚେଷ୍ଟା କରନ୍ତି, ଯଦି ତାପରେ ରେଫର କରନ୍ତି ଯେ ତା'ର ଟ୍ରିଟମେଣ୍ଟଟା ସେଠି ହେଇପାରିବନି ଆଣ୍ଡ ରିକ୍ୱାୟାର୍ସ ଏ ଫର୍ଦର ଇନଭେଷ୍ଟିଗେସନ୍, ବିଭିନ୍ନ ପ୍ରକାରର ଦରକାର ଧରନ୍ତୁ ହାର୍ଟ ହେଲା, କାର୍ଡ଼ିଆ ଇକୋକାର୍ଡ଼ିଓଗ୍ରାମ ଦରକାର କି ଅନ୍ୟାନ୍ୟ କୌଣସି ଟ୍ରିଟମେଣ୍ଟ ଦରକାର କି ଆପଣଙ୍କ ଅଲ୍ଟ୍ରାସାଉଣ୍ଡ କରିବା ଦରକାର, ତ ରେଫରାଲ ଦରକାର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ପଠାନ୍ତି, ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯଦି ନ କରିପାରିବ ତାକୁ ରେଫର କରାଯାଏ ମେଡ଼ିକାଲ କଲେଜ ଯେଉଁଟା ଥାଏ ତାକୁ ପାଖାପାଖି ମେଡ଼ିକାଲ କଲେଜ ଥାଏ। ଏଠି ସମ୍ବଲପୁରରେ ବର୍ତ୍ତମାନ ଯେତେବେଳେ ତା ଦେହ ଖରାପ ହେଲା, ତିନି ମାସ ତଳେ ଯାହା କିଛି ତା ଦେହ ଖରାପ ହେଇଥିଲା ତା ପୂର୍ବରୁ 3 ମାସ ଧରିକି ପାଖାପାଖି କିଛି କୌଣସି ରୋଗ ନାହିଁ, ତେଣୁ ଯଦି ଜଣେ ଲୋକର କେମିତି ସିରିୟସ୍ ରୋଗ ହେଇଥାନ୍ତା ତାହେଲେ ନିଶ୍ଚିତ ପ୍ରତି ପିରିୟଡ଼ିକାଲି ଦିନେ ଦୁଇ ଦିନ ଭିତରେ ତାକୁ ଠିକ ହସ୍ପିଟାଲ ନେଇଥାନ୍ତି, ସେମିତି କିଛି ନାହିଁ। ତେଣୁ 3 ମାସ ପରେ ହଠାତ୍ କି ତାକୁ ପଠାଗଲା ଏସ୍ ସିବି ମେଡ଼ିକାଲ କଲେଜକୁ, ପ୍ରଥମ କଥା ଏଇ ଯେଉଁ ପଠାଏ ତାକୁ ସାଙ୍କସନ୍ କିଏ କରେ? ରେଫର କରନ୍ତି କନ୍ସର୍ଣ୍ଣ ଡକ୍ଟର, ସେଠିକା ଲୋକାଲ ଡକ୍ଟର ଯିଏ ରେଫର କରିଥିବେ ତାକୁ ଗୋଟେ ହାୟର ଅଥରିଟି ଅଫ୍ ଦି ଜେଲ୍ ଧର DIG ଲେବୁଲ ବା ସେଇଭଳିଆ ଲେବୁଲ ଜଣେ ଲୋକ ତାକୁ ଆଲାଉ କରିଥିବେ, ସାଙ୍କସନ୍ କରିଥିବେ, ଏଥିରେ ଗୋଟେ ଖର୍ଚ୍ଚ ହୁଏ, ଗୋଟେ କିଛି ପଇସା ଖର୍ଚ୍ଚ ହୁଏ, ଏବଂ ସେଥିପାଇଁ ମଧ୍ୟ ଲୋକାଲ ପୋଲିସ ରିକ୍ୱେସନ୍ ମଧ୍ୟ ନିଆଯାଏ, କାରଣ ନିୟମ ଅନୁସାରେ ଜେଲ୍ ମାନୁଆଲ ଅନୁସାରେ ପ୍ରକୃତରେ ସମସ୍ତ କଏଦୀ ଯେଉଁଗୁଡ଼ାକୁ ଯାଆନ୍ତି ଆଫ୍ଟର କନଭିକ୍ସନ୍ ହଉ ବା UTPରେ ହଉ ସେମାନଙ୍କୁ କଣ୍ଟ୍ରୋଲ କରିବା କଥା ୱାର୍ଡର ଲେବୁଲରେ, କିନ୍ତୁ ବର୍ତ୍ତମାନ ଯେହେତୁ ଓଡ଼ିଶାରେ ସେ ଷ୍ଟାଫ୍ ନାହାନ୍ତି, ୱାର୍ଡର ଜେଲ୍ ଷ୍ଟାଫ୍ ଏତେ ଅଧିକା ନାହାନ୍ତି, ତେଣୁ ପୋଲିସ ତାଙ୍କୁ ସେ କାମଟା କରୁଛି, ଯଦିଓ ୱାର୍ଡର ଗୁଡ଼ା କରୁଛି। ଏସବୁ ଜିନିଷ ହାଇଦର କେସ୍ରେ ମେଣ୍ଟେନ୍ ହେଇଛି କି? ଆସୁଛି, ଗୋଟିଏ ଗୋଟିକ ଆସୁଛି, ତେଣୁ ଆପଣଙ୍କୁ ଯେହେତୁ ଗୋଟେ ଗୋଟେ ପର୍ଟିନେଣ୍ଟ କ୍ୱେଶ୍ଚିନ୍ ପଚାରୁଛନ୍ତି, ଦର୍ଶକ ମଧ୍ୟ ଚାହିଁବେ ତା ଆନ୍ସରଟା, ତେଣୁ ଏଇ ପର୍ଟିକୁଲାର ଷ୍ଟେଜ୍ 2 ମାସ 3 ମାସ ହେଲା କୌଣସି ପ୍ରକାର ତାର ରୋଗ ନଥିଲା, ହଠାତ୍ କି ତାକୁ ପଠାଇ ଦିଆଗଲା କାହିଁକି? ଗୋଟେ ସନ୍ଦେହ ଏବଂ ଗୋଟେ ସ୍ପଷ୍ଟ ଯେ ଏଇ ପର୍ଟିକୁଲାର ଷ୍ଟେଜ୍ରେ ନିଶ୍ଚିତ ଭାବରେ ଗୋଟେ କନ୍ସପିରାସି ହେଇଛି, ଛୋଟିଆ କନ୍ସପିରାସି, ଗୋଟେ ବଡ଼ କନ୍ସପିରାସି, ତାକୁ ଆମେ SCB ପଠାଇଦେବା, ଏବଂ ସେ ଯେଉଁ ଡକ୍ଟରଟି ତାକୁ ରେଫର କଲେ ୱିଦାଉଟ୍ ଏନି, ଗୋଟେ ଡକ୍ଟର ଯେତେବେଳେ କରିବ ଠିକ୍ ଅଛି, ମନା କରୁନି, ଜଣେ ରୋଗ ରୋଗ ରହିପାରିବ ବୋଲି କଥା ନୁହେଁ, କିନ୍ତୁ ୟାକୁ ଆମେ କହିବା ଯେ ରୋଗ ହେବନି, କାରଣ ତାକୁ ଯେତେବେଳେ SCB ନେଇକି ଆସିଲେ 10-12 ଦିନ କି 19 ଦିନ ତାକୁ ରଖିଛନ୍ତି, ସେଠିକା ଲୋକାଲ ରିକ୍ୱେସନ୍ରେ ପୋଲିସ ରିକ୍ୱେସନ୍ ସେ ଆସିଛି, ଏବଂ ପୋଲିସ ରିକ୍ୱେସନ୍ ଯେତେବେଳେ ସେମାନେ ନେଇକି ଆସିଛନ୍ତି, ଏଠିକି ଲୋକାଲ କିଛି ଜଣେଇବା କିଛି ଦରକାର ନାହିଁ, କିନ୍ତୁ ଯେହେତୁ ଗୋଟେ ହାର୍ଡକୋର୍ କ୍ରିମିନାଲ ଥିଲା, ଯେକୌଣସି ଗୋଟେ ଯଦି କନଭିକ୍ଟ ଆସିଲା ଏଇଭଳିଆ ଗୋଟେ ଲୋକ ଲୋକାଲ ଯେଉଁ ଆଉଟପୋଷ୍ଟ ଅଛି ତାକୁ ଜଣାଇବା କଥା, ବା ଲୋକାଲ ଯେଉଁ ମାଲଗୋଦାମ ପୋଲିସ ଷ୍ଟେସନ ସେଠି ଜଣାଇବା କଥା, ଏବଂ ଇଣ୍ଟେଲିଜେନ୍ସର ମଧ୍ୟ ଡ୍ୟୁଟି ମଧ୍ୟ ରହୁଛି ଯେ ଏଇଭଳିଆ ଲୋକ ଯେତେବେଳେ ମୁଭମେଣ୍ଟ ହେଉଛି, ସେ ଯେତେବେଳେ ଯେଉଁ ଯେତେବେଳେ ସମ୍ବଲପୁରରୁ ଆସିଛି, ଧରନ୍ତୁ ସମ୍ବଲପୁର ଆସିଲା ବେଳକୁ ବାଟରେ ଅନୁଗୁଳ ଢେଙ୍କାନାଳ ବା ଯେଉଁ ଜାଗାଟା ଆସିଛି, ସେଗୁଡ଼ା ପୋଲିସ ଷ୍ଟେସନକୁ ମଧ୍ୟ ଗୋଟେ ଇନଫର୍ମ କରିବା କଥା, କାଳେ ଖସିଯିବ ବା ପଳେଇ ପାରିବ, କାରଣ ପୋଲିସର ଏସ୍କର୍ଟ ହିଁ ସେ ଆସୁଛି, ଏଗୁଡ଼ା ମିନିମମ୍ ଜିନିଷ କରିବା କଥା କରିନାହାନ୍ତି, ଇଣ୍ଟେଲିଜେନ୍ସର ଫେଲିୟର, ଏବଂ ତାପରେ ବି ଦେଖନ୍ତୁ ଯେତେବେଳେ ଆସି ପହଞ୍ଚିଲା ସେ କଟକରେ ଆସିଲା, କଟକରେ ମଧ୍ୟ ଯେଉଁ ଡକ୍ଟର ତାକୁ ଟ୍ରିଟମେଣ୍ଟ କରିଥିବେ ଯେତେବେଳେ ଜାଣିଲେ ତାର କିଛି ନାହିଁ ବୋଲି ତୁରନ୍ତ ଡିସଚାର୍ଜ କରିବା କଥା, ତାକୁ ରଖିକି ଏଇ ବେକାରିଆ ଭାବରେ ଅଲ୍ଟ୍ରାସାଉଣ୍ଡ ଗୋଟେ କରିବା ବା ହାର୍ଟ ପାଇଁ ଗୋଟେ କରିବା ବା ଅନ୍ୟ କିଛି ଟେଷ୍ଟ କରିବା ପୁଣି ଯଥାର୍ଥତ ନାହିଁ, ଯଦି ଜଣେ ଯେଉଁ ଲୋକର ସେଇଭଳିଆ ସିମ୍ପଟମ୍ ହେବ, ସିଭିଅର ଥିବ, ସେମାନେ ଚେଷ୍ଟା କରିବା କଥା ପ୍ରଥମେ 2-4 ଦିନ 5 ଦିନ ମାସେ 2 ମାସ ଚେଷ୍ଟା କରିବା କଥା ଲୋକାଲ ଅଥରିଟି ପାଖରେ ସମ୍ବଲପୁରରେ ବା ଲୋକାଲ ଡକ୍ଟର ପାଖରେ, ତାପରେ ରେଫର କରିବା କଥା, କିଛି ନ କରି 2-3 ମାସ ପରେ ପଠାଇଛନ୍ତି, ଏଥିରୁ ସବୁଗୁଡ଼େ ଜିନିଷ ଆପଣ ସ୍ପଷ୍ଟ ଯେ ମୂଳରୁ ଗୋଟେ ବେସ୍ ଲେବୁଲ ଗୋଟେ କନ୍ସ୍ପିରାସି କରାଯାଇଛି, ଏବଂ ପ୍ରତ୍ୟେକ ଲୋକ ସେଥିରେ ନିଜ ନିଜ ଇଣ୍ଡିଭିଜୁଆଲ ରୋଲ ପ୍ଲେ କରିଛନ୍ତି, ତାପରେ ବର୍ତ୍ତମାନ ଆପଣ ଯେଉଁ କହୁଥିଲେ ଯେ ସେ ଯେଉଁ ଷ୍ଟାଫ୍ ମାନେ ଆସିକି ରହୁଥିଲେ ହୋଟେଲରେ ରହୁଥିଲେ ବା ଗୋଟେ ଲୋକାଲ ଲଜ୍ରେ ରହୁଥିଲେ, ନିଶ୍ଚିତ ଭାବରେ ଯେଉଁ ଲୋକମାନେ ତାକୁ ଯେମିତି ସାହାଯ୍ୟ କରିବା ପାଇଁ ଆସୁଛନ୍ତି ଯେଉଁଠି ରହୁଥିଲେ, ତ ମୋତେ ଯେଉଁ ଲୋକମାନେ ତାକୁ ସାହାଯ୍ୟ କରିବା ପାଇଁ ଆସୁଛନ୍ତି ସେମାନେ କ'ଣ ପାଇଁ ସାହାଯ୍ୟ କରିବେ? ନିଶ୍ଚିତ ଭାବରେ 2ଟା କାରଣ, ଗୋଟେ ହେଉଛି ସିଏ ଯେଉଁ ଯଦି ଗୋଟେ ବର୍ତ୍ତମାନ କଥା ହେଉଛି ଗୋଟେ ହାର୍ଡକୋର୍ କ୍ରିମିନାଲ, ଯଦିଓ ବର୍ତ୍ତମାନ ପ୍ରାୟ 1992-93 ମସିହା ଗୋଟେ ଦବଦବା ଥିଲା, 2004-05 ମାସ ଆରେଷ୍ଟ ପରେ ତାପରେ କନଭିକ୍ସନ ପରେ ବର୍ତ୍ତମାନ ତାର କମିଗଲା, କିନ୍ତୁ ବର୍ତ୍ତମାନ ମଧ୍ୟ ସେ ଜେଲ୍ରୁ ମଧ୍ୟ ତାର ଅପରେଟ୍ କରୁଥିଲା, ତେଣୁ ତା ପାଖରେ ପଇସାର କିଛି ଅଭାବ ନାହିଁ, ତେଣୁ ଏଇ ଯେଉଁ ସମସ୍ତ ବ୍ୟକ୍ତିଙ୍କୁ ସେ ଯାହାକୁ ଯେଉଁମାନେ ତାକୁ ହେଲ୍ପ କରୁଛନ୍ତି, ସମସ୍ତ ବ୍ୟକ୍ତି ପଇସା ପାଇଁ ହିଁ ତାକୁ ହେଲ୍ପ କରୁଛନ୍ତି, ଯେଉଁ କନେଷ୍ଟବଲମାନେ ରହୁଛନ୍ତି ଏବଂ ତାଙ୍କ ଦରମା 30-35 ହଜାର ଟଙ୍କା ହୋମ୍ ଟ୍ୟାକ୍ସ ସାଲାରୀ, ସେମାନେ ସେଥିରେ ଆଫୋର୍ଡ କରିକି ଲଜ୍ର ଭଡ଼ା 1500-2000 ଟଙ୍କା ଦେବା ପାଇଁ ଇମ୍ପସିବୁଲ, ପ୍ଲସ୍ ଖାଇବା ପିଇବା ଅନ୍ୟାନ୍ୟ ଖର୍ଚ୍ଚ, ତେଣୁ ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଯେ ସେମାନଙ୍କର ଏଣ୍ଟାୟାର ଖର୍ଚ୍ଚ ବହନ କରୁଥିଲା ଗୋଟେ ଲୋକଟେ।